32 ବର୍ଷର MLA ତା ସହିତ ସମବାୟ ମନ୍ତ୍ରୀ କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଜାଗାରେ ଦେଖିବେ ସବୁଠି ଆଠଗଡ଼ରେ ଦୁର୍ନୀତି ରାସ୍ତାଘାଟଠୁ ଧରିକି ଖାଲ ଖମାରେ ଭର୍ତ୍ତି ଡ୍ରେନ୍ ନାହିଁ ପାଣି ନାହିଁ ଆଲୋକୀକରଣ ନାହିଁ ଷ୍ଟାଡିୟମ୍ ନଷ୍ଟ ମେଡ଼ିକାଲ ନଷ୍ଟ ଆପଣଙ୍କର ଛୋଟିଆ ପାର୍କରେ ଛୁଆଙ୍କ ପାଇଁ ଖେଳିବା ପାଇଁ ନାହିଁ ସବୁ ଜାଗାରେ ଦୁର୍ନୀତି ସବୁଠି ଘୋଟାଲା ଆଉ ଲୋକମାନେ ସେଥିରେ ଅତିଷ୍ଠ ହୋଇଗଲେଣି ଚାରିଆଡ଼େ ମଦର ସୁଅ ବର୍ତ୍ତମାନ ଆପଣ ଦେଖନ୍ତୁ ୱାର୍ଡ଼ ୱାର୍ଡ଼ରେ ସେମାନେ ମୋତେ ହରାଇବା ପାଇଁ ମଦ ବନ୍ୟା କରିସାରିଲେଣି ମାଂସର ଆସର ଖୋଲି ଦେଇଛନ୍ତି ଅପର୍ଯ୍ୟାପ୍ତ ଟଙ୍କା ବାଣ୍ଟୁଛନ୍ତି ସେଥିପାଇଁ ବି ମୋର ଡର ନାହିଁ ନା ଭୟ ନାହିଁ କାହିଁକିନା ମୋ ଆଠଗଡ଼ବାସୀ ମୋ ସହିତ ଅଛନ୍ତି ପୌର ନିର୍ବାଚନକୁ ନେଇ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି କିନ୍ତୁ ଆମ ପାଖରେ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପୌରାଧ୍ୟକ୍ଷ ପ୍ରାର୍ଥୀ ଇଲା ପଣ୍ଡା ତାଙ୍କ ସହିତ ସିଧା ଆଲୋଚନା କରିବା ଇଲା ମ୍ୟାଡ଼ାମ୍ ଆଠଗଡ଼ରେ ବିଜେଡ଼ି କଥା କୁହନ୍ତୁ କଂଗ୍ରେସ କଥା କୁହନ୍ତୁ ବିଜେପିରୁ ଆପଣ ଲଢ଼ୁଛନ୍ତି ଯେ ସବୁଠି ଛକ ବଜାରରେ ଏକ ପ୍ରକାର ଚର୍ଚ୍ଚା ହେଉଛି ଇଲା ପଣ୍ଡା ଚର୍ଚ୍ଚାରେ କାହିଁକି ଆପଣ ଚର୍ଚ୍ଚାରେ ରହିଛନ୍ତି ନମସ୍କାର ଅର୍ଗସ୍ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଇଲା ପଣ୍ଡା ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆଠଗଡ଼ NSC ପାଇଁ ଚେୟାରମ୍ୟାନ୍ ପଦବୀ ପାଇଁ ଲଢ଼ୁଛି ଆପଣ ଯେଉଁ କଥା କହିଲେ ଚର୍ଚ୍ଚାରେ ଆକ୍ଚୁଆଲି ମୋ ପାଇଁ ଚର୍ଚ୍ଚାଟା ସେଇଟା ଚର୍ଚ୍ଚା ନୁହେଁ ସେଇଟା ହେଉଛି ମୋ ଆଠଗଡ଼ବାସୀଙ୍କ ଭଲ ପାଇବା ମୋ ପାଇଁ ଆଉ ଆପଣ ଦେଖନ୍ତୁ ମୁଁ ଛୁଆ ଦିନରୁ ଏଇଠି ପଢ଼ିଛି ଏଇଠି ବଢ଼ିଛି ଏଇଠି ଜନ୍ମ ହୋଇଛି ଆଠଗଡ଼ ମୋ ମାଆ ମାଟି ମୁଁ ଏଇ ଆଠଗଡ଼ବାସୀର ଝିଅ ଆଠଗଡ଼ ବାଉତି ମନ୍ଦିର ବଡ଼ପଣ୍ଡାଙ୍କ ଝିଅ ଆଉ ଆଠଗଡ଼ରେ ଦେଖନ୍ତୁ ଛୋଟ ଦିନରୁ ମୁଁ ବଢ଼ିଛି ଯେଉଁ ଘରେ ଘରେ ବି ସମସ୍ତେ ମୋତେ କିଏ ଇଲାପା କିଏ ଇଲା ପଣ୍ଡା କିଏ ଦେବଭାଇନାଙ୍କ ଝିଅ ଏଇ ନାଁରେ ଜାଣନ୍ତି ମୋର ସ୍ୱତନ୍ତ୍ର ପରିଚୟ ହେଲା ମୁଁ ଆଠଗଡ଼ ମାଟିର ଝିଅ ସମସ୍ତେ ମୋତେ ଭଲ ପାଆନ୍ତି ଆପଣ ଦେଖିବେ ଛୁଆଠୁ ବୁଢ଼ା ସମସ୍ତଙ୍କ ସହିତ ମୋର ସମ୍ପର୍କ ମୁଁ ଯଥାସମ୍ଭବ ଯାହାକୁ ଯେଉଁଠି ଯେମିତି ସମ୍ମାନ ଦେବା କଥା ଦିଏ ସେଥିପାଇଁ ଲୋକମାନେ ମୋତେ ଭଲ ପାଆନ୍ତି ବଜାର ଘାଟ ଗଳି କନ୍ଧି ସବୁ ଜାଗାରେ ମୁଁ ସବୁ ମୁହୂର୍ତ୍ତରେ ଲୋକଙ୍କ ସୁଖ ଦୁଃଖରେ ସାଏ ମେଡ଼ିକାଲ ବି ଯାଏ ଲୋକମାନଙ୍କୁ ରକ୍ତଦାନ ବି କରେ ଆଉ ସକାଳ ପାଇଲେ ମୋର କାମ ମୁଁ ବଜାରରେ ବୁଲେ ସାରା ଆଠଗଡ଼ବାସୀ ମୋତେ ଜାଣିଛନ୍ତି ମୁଁ ତାଙ୍କ ଝିଅ ନୁହଁ ପୁଅ ତ ତାଙ୍କର ଏଇଟା ଭଲ ପାଇବା ସେଥିପାଇଁ ଆଠଗଡ଼ବାସୀ ଭଲ ପାଇବା ପାଇଁ ମୁଁ ଚର୍ଚ୍ଚାରେ ଇଲା ପଣ୍ଡା ଯାହା କହିଲେ ପ୍ରତ୍ୟେକ ଦିନ ଛକ ବଜାରରେ ବୁଲନ୍ତି ଯେହେତୁ ବଡ଼ ପଣ୍ଡାଙ୍କ ଝିଅ ଭୋଟରମାନେ ଆପଣଙ୍କୁ ହାତ ଯୋଡ଼ୁଛନ୍ତି ଆମେ ଦେଖିବା ଅନ୍ୟ ପ୍ରାର୍ଥୀମାନେ ଭୋଟରମାନଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ଭୋଟରମାନେ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି ଇଏ ଭୋଟରେ କେମିତି ପରିଣତ ହେବ କ'ଣ ଭାବୁଛନ୍ତି ନାଇଁ ସେଇଟା ଆକ୍ଚୁଆଲି କ'ଣ କି ଯେହେତୁ ଆମର ବଡ଼ ପଣ୍ଡା ଘର ତ ଆମେ ଯେଉଁ କହନ୍ତିନି ବ୍ରାହ୍ମଣ ଯଜମାନୀ କରନ୍ତି ସାରା ଆଠଗଡ଼ ଲୋକ ଆମ ମନ୍ଦିରର ବାପାଙ୍କୁ ମାନନ୍ତି ଜେଜେବାପାଙ୍କୁ ମାନନ୍ତି ସେମାନେ ଜଣେ ମରିକି ସ୍ୱର୍ଗକୁ ଗଲେଣି ତାଙ୍କ ଆଶୀର୍ବାଦ ମୋ ପାଇଁ ଅଛି ବ୍ରାହ୍ମଣ ଘର ଯେହେତୁ ସେଥିପାଇଁ ସେଇଟା ଲୋକମାନେ ମୋତେ ସମ୍ମାନ ଦେଉଛନ୍ତି ଯେ ମୁଁ ଗୋଟେ ବଡ଼ ପଣ୍ଡାର ଝିଅ ଇଲେକ୍ସନ୍ରେ ଠିଆ ହେଇଛି ସେମାନଙ୍କୁ ହାତ ଯୋଡ଼ିକି ଭୋଟ୍ ଭିକ୍ଷା କରୁଛି ତ ସେମାନେ ମୋତେ ପ୍ରତି ନମସ୍କାର ଜଣାଇକି ତାଙ୍କର ସମବେଦନା ମାନେ ତାଙ୍କର ବିଶ୍ୱାସ ଜନ୍ମାଉଛନ୍ତି ମୋ ପାଇଁ ଯେ ଆମେ ଆପଣଙ୍କ ସହିତ ଅଛୁ ଆଉ ଆପଣଙ୍କ ସଙ୍ଗରେ ରହିବୁ ତ ସେଥିପାଇଁ ପ୍ରଣାମଟା ହେଉଛି ଭଗବାନଙ୍କର ଆଶୀର୍ବାଦ ତ ମୁଁ ସେଇଟା ପ୍ରଣାମଟା ଈଶ୍ୱରଙ୍କୁ ଭାବିକି ସେମାନଙ୍କୁ ଜନତାଙ୍କୁ ପ୍ରଣାମ କରୁଛି ପ୍ରତିଦାନ ସ୍ୱରୂପ ସେମାନେ ମଧ୍ୟ ମୋତେ ଆଶୀର୍ବାଦ କରିବା ସ୍ୱରୂପରେ ପ୍ରଣାମଟା ଦେଉଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଜ୍ଞା ସେ ନିର୍ବାଚନ ମଣ୍ଡଳୀରେ ଆପଣ ଏଣ୍ଟ୍ରି କରିବେ ଦମଦାର ଲଢ଼େଇ କରୁଛନ୍ତି କ'ଣ ମନରେ ଆଶା ଜିତିବେ ନିଶ୍ଚୟ ଦେଖନ୍ତୁ ଏଠି 32 ବର୍ଷର ମନ୍ତ୍ରୀ ସେ ସରି 32 ବର୍ଷର MLA ତା ସହିତ ସମବାୟ ମନ୍ତ୍ରୀ କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଜାଗାରେ ଦେଖିବେ ସବୁଠି ଆଠଗଡ଼ରେ ଦୁର୍ନୀତି ରାସ୍ତାଘାଟଠୁ ଧରିକି ଖାଲ ଖମାରେ ଭର୍ତ୍ତି ଡ୍ରେନ୍ ନାହିଁ ପାଣି ନାହିଁ ଆଲୋକୀକରଣ ନାହିଁ ଷ୍ଟାଡିୟମ୍ ନଷ୍ଟ ମେଡ଼ିକାଲ ନଷ୍ଟ ଆପଣଙ୍କର ଛୋଟିଆ ପାର୍କରେ ଛୁଆଙ୍କ ପାଇଁ ଖେଳିବା ପାଇଁ ନାହିଁ ସବୁ ଜାଗାରେ ଦୁର୍ନୀତି ସବୁଠି ଘୋଟାଲା ଆଉ ଲୋକମାନେ ସେଥିରେ ଅତିଷ୍ଠ ହୋଇଗଲେଣି ଚାରିଆଡ଼େ ମଦର ସୁଅ ବର୍ତ୍ତମାନ ଆପଣ ଦେଖନ୍ତୁ ୱାର୍ଡ଼ ୱାର୍ଡ଼ରେ ସେମାନେ ମୋତେ ହରାଇବା ପାଇଁ ମଦ ବନ୍ୟା କରିସାରିଲେଣି ମାଂସର ଆସର ଖୋଲି ଦେଇଛନ୍ତି ଅପର୍ଯ୍ୟାପ୍ତ ଟଙ୍କା ବାଣ୍ଟୁଛନ୍ତି ସେଥିପାଇଁ ବି ମୋର ଡର ନାହିଁ ନା ଭୟ ନାହିଁ କାହିଁକିନା ମୋ ଆଠଗଡ଼ବାସୀ ମୋ ସହିତ ଅଛନ୍ତି ଆଠଗଡ଼ କହିଲେ ମୋର ବାପା ମାଆ ମରିଯାଇଛନ୍ତି ତ ବର୍ତ୍ତମାନ ମୁଁ ସାରା ଆଠଗଡ଼ବାସୀଙ୍କ ଝିଅ ମୋ ବାପା ମାଆ କହିଲେ ମୁଁ ଆଠଗଡ଼ବାସୀଙ୍କୁ ବୁଝାଏ ଆଉ ମୁଁ ଜାଣିଛି ମୋ ପରିବାର ଲୋକ ମୋ ପାଇଁ ଅସ୍ତ୍ରଶସ୍ତ୍ର ଧରି ତାଙ୍କ ବହୁମୂଲ୍ୟ ଭୋଟ୍ ଦେଇକି ୟାଙ୍କୁ ଉଚିତ ଜବାବ ଦେବେ ମୋତେ ନିର୍ବାଚନରେ ନିଶ୍ଚିନ୍ତ ଜୟଯୁକ୍ତ କରିବେ କେଉଁଠୁ କେଉଁଠି ଲୋକ ଆଲୋଚନା ବି କଲେଣି RP ଭର୍ସେସ୍ IP ରଣେନ୍ଦ୍ର ପ୍ରତାପ ଭର୍ସେସ୍ ଇଲା ପଣ୍ଡା ଆପଣ କଥା ହେଉଥିଲେ ଆଠଗଡ଼ NSCର ପୌରାଧ୍ୟକ୍ଷ BJP ପ୍ରାର୍ଥୀ ଇଲା ପଣ୍ଡା କେଉଁଭଳି ଭାବରେ ଆଲୋଚନା କରୁଥିଲେ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ନିଶ୍ଚିନ୍ତ ଭାବରେ ବିଜୟୀ ହେବେ ତେବେ ଆଗାମୀ ଦିନରେ ଦେଖିବାକୁ ନିଶ୍ଚିନ୍ତ ବାକି ରହିବ ଭୋଟରମାନେ କି ମତଦାନ କରୁଛନ୍ତି ଆଠଗଡ଼ରୁ ସୁଶାନ୍ତ ସାହୁ ଅର୍ଗସ୍ ନ୍ୟୁଜ୍